ପରର ମୂଲ ମଜୁରୀ ଲାଗିଲେ ଦୁଃଖେ କଷ୍ଟେ ଚଳିଯାଏ ପରିବାର। ଏବେ ପର ଘରେ ମୂଲ ମଜୁରୀ ଲାଗିବାକୁ ଶରୀରରେ ଆଉ ବଳ ନାହିଁ, ଶରୀର ହୋଇଯାଇଛି ସମ୍ପୂର୍ଣ୍ଣ ଦୁର୍ବଳ। ବନ୍ତ ବ୍ଲକ ବସନ୍ତିଆ ଗାଁର 58 ବର୍ଷୀୟ ବଳରାମ ସାହୁ 3 ବର୍ଷ ପୂର୍ବେ ବଳରାମ ଗୋଟିଏ ସ୍ଥାନରେ କାମ କରୁଥିବା ସମୟରେ ହଠାତ୍ ଶରୀରରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରୁ ଆସି ବଳରାମ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇଥିଲେ। ମାତ୍ର ଶରୀରରେ କୌଣସି ସୁଧାର ନ ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ବିଭିନ୍ନ ସରକାରୀ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହୋଇ କୌଣସି ସୁଫଳ ପାଇନଥିଲେ। ଧାର କରଜ କରି ନିଜେ ସୁସ୍ଥ ହେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିନଥିଲା। ଏବେ ଦିନକୁ ଦିନ ଶରୀର ଦୁର୍ବଳ ହେବାର ଲାଗିଛି, ଆଉ କଷ୍ଟ ଦେଉଛି ଅଜଣା ରୋଗ। ଫାର୍ଷ୍ଟ ଡାଇବେଟିସ୍ ବାହାରିଲା, ତାପରେ ପରେ ଆଣ୍ଠୁ ଗଣ୍ଠି ଗୁରା ବାହାରିଲା, ସବୁ ଚାଲିପାରୁନି ବର୍ତ୍ତମାନ। ସେ ଗୋଡ଼ ବର୍ତ୍ତମାନ ପାଇଁ ଆଉ ଭାଙ୍ଗି ହେଉନି। ଆଉ 2 ବର୍ଷ ଭିତରେ ମୁଁ ଦୁନିଆ ଆଡ଼େ ଡାକ୍ତର ସହିତ ଯୋଗାଯୋଗ କରିବି ବୋଲି ସାଇନିନି, କେଉଁଠି ମୋର କିଛି ଡାକ୍ତର କିଛି ରିପୋର୍ଟ ଦେଇପାରୁନାହାନ୍ତି। ଘରେ ସେଉଦ ଖାଲି ପଡ଼ିକି ରହିଛି, ପଇସାଟେ ଆଜ୍ଞା ପାଉନି। ଛୋଟ ଛୁଆଟା ସିଏ କ'ଣ କରିବ? ବଳରାମଙ୍କ ପରିବାର କହିଲେ ସ୍ତ୍ରୀ, 2 ଝିଅ ଏବଂ ପୁଅ। ଧାର କରଜ କରି 2 ଝିଅଙ୍କୁ ହାତରୁ 2 ହାତ କରିବା ପରେ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଅନୁଭବ କରୁଛନ୍ତି। ସେପଟେ ପରିବାର ଚଳାଇବା ସହିତ ଧାର କରଜ ଚିନ୍ତା ବଳରାମଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଏବେ କ'ଣ ହେଉଛି କିଛି ଜାଣିପାରୁନୁ, ଦୁନିଆ ଆଡ଼େ ବୁଲେଇ ସାରିଲୁଣି, ବହୁତ ଟଙ୍କା ପଇସା ଖର୍ଚ୍ଚ କରୁନୁ, ଏଇ ସାଥେ 5 ପଇସା ନାହିଁ ବି ତାଙ୍କୁ କେଉଁଠି କେଉଁ ଡାକ୍ତର କତିକି ନେଇକି ଯିବାକୁ, କି ଭଲ କରିପାରିବୁନୁ। ଆଉ ସରକାର ବା ସଂଗଠନ କିଛି ତରଫରୁ ଯଦି କିଛି ସାହାଯ୍ୟ କରିପାରିବ, ସ୍ୱାମୀ ଭଲ ହେଇପାରିବେ, ନହେଲେ ସେଇଭଳିଆ ପଡ଼ି ରହିବ। ଏତିକି ଅନୁରୋଧ କରୁଛୁ, ଆପଣମାନେ ତାଙ୍କୁ ଟିକେ ସାହାଯ୍ୟ କଲେ ତାଙ୍କ ଚିକିତ୍ସା ହେଇପାରିବ, କି ତାଙ୍କ ପରିବାରଟି ଭଲରେ ଚଳିବ। ତାଙ୍କୁ ଟିକେ ଦୟାକରି ଏତିକି ଅନୁରୋଧ କରୁଛୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ବଳରାମଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଭଣ୍ଡାରୀପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।